प्रभा। निर्विघ्नं कुरु मे देव, सर्वकार्येषु सर्वदा। ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀର ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଆଜି ତୁମ ସାଧାରଣ ଜ୍ଞାନ ବହିର ଏକ ପ୍ରସଙ୍ଗ ଯିବା, ଯାହାଦ୍ୱାରା କି ଆମେ ବିଭିନ୍ନ ମହାପୁରୁଷ, କବି ଓ ଲେଖକ ସମ୍ପର୍କରେ କିଛି କଥା ଜାଣିବା। ତମର ମହାପୁରୁଷ, କବି ଓ ଲେଖକର 1 ନମ୍ବର ପ୍ରଶ୍ନରେ ଅଛି, ଗୋପବନ୍ଧୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଚିତ୍ର ଦେଖିପାରୁଥିବ ପିଲାମାନେ। ପିଲାମାନେ, ଗୋପବନ୍ଧୁ ହେଉଛନ୍ତି ଦୀନ ଦୁଃଖୀ ଦରିଦ୍ରଙ୍କର ସାଥୀ। ନର ସେବା ନାରାୟଣ ସେବା, ଏହି ଉକ୍ତିରେ ସେ ବଢ଼ିଥିଲେ। ତାଙ୍କର ଜନ୍ମ ହେଉଛି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ। ଏହି ସୁଆଣ୍ଡ ଗ୍ରାମରେ ସେ ଜନ୍ମ ହୋଇଥିଲେ। 2 ନମ୍ବର ପ୍ରଶ୍ନ ଅଛି, ଚିତ୍ରଟି ପିଲାମାନେ ଦେଖିପାରୁଥିବ। ଇଏ ହେଉଛନ୍ତି ଉତ୍କଳ ଗୌରବ ମଧୁବାବୁଙ୍କର। ଏହି ମଧୁବାବୁଙ୍କର ଜନ୍ମସ୍ଥାନ କେଉଁଠାରେ? ପିଲାମାନେ, ଏ ମଧୁବାବୁ ଯିଏକି ପ୍ରଥମ ବାରିଷ୍ଟର, ପ୍ରଥମ ଓକିଲ ଥିଲେ, ସିଏ ହେଉଛି କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ପ୍ରଶ୍ନ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କେଉଁଠାରେ ହୋଇଥିଲା? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଫଟୋରୁ ଜାଣିପାରୁଥିବ, ଇଏ ହେଉଛି ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷ, ତାଙ୍କ ଉକ୍ତି ଥିଲା। ତାଙ୍କର ଜନ୍ମ ଆମ ଏ ପବିତ୍ର ଓଡ଼ିଶା ଭୂଇଁର ଓଡ଼ିଆ ଯେଉଁ ଓଡ଼ିଶା ମାଟିରେ ଜନ୍ମ, କଟକ ଯେଉଁ ଅଛି ସେ ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 4 ନମ୍ବର ପ୍ରଶ୍ନର ଅଛି, ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠାରେ ହୋଇଥିଲା? ଜଗନ୍ନାଥ ଦାସ ପିଲାମାନେ, ସେ ଆମର ଭାଗବତ ରଚନା କରିଥିଲେ। ସେ ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ ହେଉଛି ଆମର କପିଳେଶ୍ୱର ପୁରୀ, ପୁରୀ ଜିଲ୍ଲାର କପିଳେଶ୍ୱରରେ ହୋଇଥିଲା। 5 ନମ୍ବର ପ୍ରଶ୍ନ ଯିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କେଉଁଠି? ଫଟୋରେ ଜାଣିପାରୁଥିବ, କବି ସମ୍ରାଟ ତାଙ୍କୁ ଉପାଧି ଦିଆହେଇଥିଲା ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ ଠାରୁ ବ୍ରହ୍ମାଣ୍ଡ ସୁନ୍ଦରୀ ପର୍ଯ୍ୟନ୍ତ ଅନେକ କାବ୍ୟ ଓ କବିତାର ରଚୟିତା ସିଏ। ତାଙ୍କର ଜନ୍ମସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ଘୁମୁସରରେ। 6 ନମ୍ବର ପ୍ରଶ୍ନ ଯିବା। 6 ନମ୍ବର ପ୍ରଶ୍ନରେ ଅଛି, ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମସ୍ଥାନ କେଉଁଠି? ଏ ଗୀତ ଗୋବିନ୍ଦ ଯେ ଲେଖିଥିଲେ ଜୟଦେବ, ତାଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲାର କେନ୍ଦୁବିଲଠାରେ। 7 ନମ୍ବର ଆମର ପ୍ରଶ୍ନର ଯିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କ ଜନ୍ମସ୍ଥାନ କେଉଁଠି? ଯିଏକି ଦେଶ ପ୍ରେମର ଉଦ୍ଭୁତ, ଦେଶକୁ ଭଲ ପାଉଥିବା ଜଣେ ମଣିଷ, ତାଙ୍କର ଜନ୍ମସ୍ଥାନ ହେଲା ନାଗପୁରରେ। ଭୀମ ଭୋଇଙ୍କର 8 ନମ୍ବର ପ୍ରଶ୍ନ ଦେଖିପାରୁଥିବା ଚିତ୍ର, ଭୀମ ଭୋଇଙ୍କର ଜନ୍ମସ୍ଥାନ ଓଡ଼ିଶାର କେଉଁଠାରେ ହୋଇଥିଲା? ସନ୍ଥ କବି ମହିମା ଧର୍ମରେ ଦୀକ୍ଷିତ ଏହି ଭୀମ ଭୋଇଙ୍କର ଜନ୍ମସ୍ଥାନ ହେଉଛି ଖଲିଆପାଲି, ସୋନପୁରର ଖଲିଆପାଲିରେ। ଆଜି ପାଇଁ କିଛି ମହାପୁରୁଷଙ୍କ ସମ୍ପର୍କରେ ଜାଣିଲ, କି କବିଙ୍କ ସମ୍ପର୍କରେ ଜାଣିଲ। ଆଶା ଏସବୁକୁ ଅଭ୍ୟାସ କରିବ, ମନେ ରଖିବ। ଧନ୍ୟବାଦ।